ଦେଖନ୍ତୁ, ଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାରେ 90% ଅଧିକା ଲୋକ ଭଲ ପାଆନ୍ତି ଏବଂ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଆଜିକାର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାମାଙ୍କନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ, ଇଏ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପ୍ରତିପାଦିତ କରୁଛି ଆଗାମୀ ଦିନରେ ଓଡ଼ିଶାରେ ଏଥର ବିଜେପି ସରକାର। ଆଉ ବିଷୟ ରହିଛି ଓଡ଼ିଆ ଅସ୍ମିତାର ଆଉ ଓଡ଼ିଶା ବିକାଶର। ଲୋକ ଆଜି ଘରେ ଘରେ ପାଣି ପହଞ୍ଚାଇବା ପାଇଁ ମୋଦୀ 10,000 କୋଟି ଟଙ୍କା ଦେଲେ, ରାଜ୍ୟ ସରକାର ଘର ଖର୍ଚ୍ଚ ପାଣି ଦେଇପାରିଲେ ନାହିଁ। ଲୋକଙ୍କ ଗାଁ ଗାଁରେ ଖାଲି ଟ୍ୟାପ୍ ଥୁଆ ହେଲା, ଆଉ ପାଣି ଯେଉଁଠୁ ଇନଟେକ୍ ୱେଲ୍ ସେଠି ହେଇପାରିଲା ନାହିଁ। ମୋଦୀ ପଇସା ଦେଲେ ସମସ୍ତେ ଘର ପାଇବେ, ପକ୍କା ଘର ପାଇବେ। ଏଥିରେ ଆହୁରି ଲୋକଙ୍କ ଘର ପାଇଲେ ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ହେଲା, ଥିଲାବେଲା ଘର ପାଇଲେ ପାଇଲେ ନାହିଁ। ସହରୀ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କଲେ, ତ ବିଜେପି ଯଦି ସରକାର ଆସେ ନିଶ୍ଚିତ ରୂପେ ମୋଦୀଙ୍କର ଯେଉଁ ଶାସନ, ଗରିବ କଲ୍ୟାଣ ଯୋଜନାର ଯେଉଁ ଶାସନ ଲୋକଙ୍କ ପାଖରେ ପହଞ୍ଚାଇବ। ତ ଓଡ଼ିଆ ଅସ୍ମିତା, ଓଡ଼ିଶାର ଓଡ଼ିଆ ଲୋକ ନିଜେ ମୋତେ କହିଛନ୍ତି ଯେ ଆଜି ଭାଷାର ସଙ୍କଟ ଦେଖାଦେଇଛି, ଆଜି ନେତୃତ୍ୱର ସଙ୍କଟ ଦେଖାଦେଇଛି। ବିଜୁ ଜନତା ଦଳ ଯେଉଁଭଳି ଭାବରେ ନବୀନ ବାବୁ ତାଙ୍କର ନେତା ଜଣେ ଓଡ଼ିଆ ଲୋକ ପାଇଲେ ନାହିଁ, ତାଙ୍କୁ ଜଣେ ଅଣ ଓଡ଼ିଆ ଲୋକକୁ ତାଙ୍କର ଦାୟିତ୍ୱ ଦେଇଛନ୍ତି, ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ବିକାଶର କଥାକୁ ମୁଦ୍ଦାକୁ ନେଇ ଭାରତୀୟ ଜନତା ପାର୍ଟି ଯିବ। ଆଜିର ଯେଉଁ ନାମାଙ୍କନ ପତ୍ର ଦାଖଲର ଯେଉଁ ଉତ୍ସାହ, ଇଏ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ପାଇଁ ସୂଚନା ଦେଇଛି। ଲୋକ ନିଶ୍ଚିତ ରୂପେ ଆଗାମୀ ଦିନରେ ବିଜେପି ସରକାର ଓଡ଼ିଶାର ହେବ। ସବୁବେଳେ କହିଥାଏ ଯେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପାଇଁ କ'ଣ ବିକାଶ କରିଛନ୍ତି, କ'ଣ କରିଛନ୍ତି ବୋଲି ଗୋଟେ ପ୍ରକାର ପ୍ରଶ୍ନ ସବୁବେଳେ ବିଜେଡ଼ି ରଖୁଥାଏ। କିନ୍ତୁ ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ 2 ଥର ହୋଇସାରିଲେଣି, ଏବେ ଏତେ ଲୋକସଭା ପ୍ରାର୍ଥୀକି ଯିବେ, ସେ ସମୟରେ ମଧ୍ୟ କେତେ ବିକାଶର ଗାଡ଼ି ଆଗକୁ କେତେ କରିବ? ଦେଖନ୍ତୁ, ଇଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି ସାର୍ଟିଫିକେଟ୍ ତାଙ୍କଠୁ ବିଜୁ ଜନତା ଦଳ ନେତାଙ୍କଠୁ ଦରକାର ନାହିଁ। ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣିଛନ୍ତି, ଯଦି ବିକାଶର ଦିଗକୁ ନେବା ତାହେଲେ ଇଏ ଓଡ଼ିଶା ରାଜନୈତିକ ଇତିହାସରେ, ଓଡ଼ିଶା ରାଜନୈତିକ ଇତିହାସରେ 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ରହିବା ଇଏ ଆମ ପାଇଁ ଗୌରବର ବିଷୟ। କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ପ୍ରତିନିଧିତ୍ୱ ଆଜି ସର୍ବଭାରତୀୟ ସ୍ତରରେ କରି ଉଜ୍ଜ୍ୱଳା ମ୍ୟାନ୍ ଭାବରେ ପରିଚିତ ହୋଇଛନ୍ତି, ଦେଶର 11 କୋଟି ମାଆଙ୍କ ଆଖିରୁ ଲୁହ ପୋଛିଛନ୍ତି ଏବଂ ଉଜ୍ଜ୍ୱଳା ମ୍ୟାନ୍ ହିସାବରେ ତାଙ୍କୁ ଦେଶବାସୀ ଜାଣୁଛନ୍ତି। ଆଉ ଆଜି ଯେଉଁ ନୂଆ ଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି, ନୂଆ ଶିକ୍ଷାନୀତି ଦେଶରେ 2020ରୁ ଲାଗୁ ହୋଇଛି, ଆଗାମୀ ଦିନରେ ଇଏ ଶିକ୍ଷାନୀତି ଓଡ଼ିଆ ଯୁବକଙ୍କୁ ଏଭଳି ଶିକ୍ଷିତ କରିବ, ପୂର୍ବରୁ 2000 ବର୍ଷ ପୂର୍ବରୁ ଯେଉଁ ସ୍ଥିତି ଥିଲା ଓଡ଼ିଶାର, ସେ ପୁନର୍ଜାଗରଣ, ଓଡ଼ିଆ ପୁନର୍ଜାଗରଣ ହେବ, ଏ କଥା ପ୍ରତିପାଦିତ ହେଉଛି। ଇଏ କ'ଣ ବିକାଶ କରିଛନ୍ତି, ଓଡ଼ିଆ ଅସ୍ମିତା ପାଇଁ କ'ଣ କରିଛନ୍ତି, ଇ ଆଗାମୀ ନିର୍ବାଚନରେ ଓଡ଼ିଆ ଲୋକ ଜବାବ ସେ ବିଜୁ ଜନତା ଦଳକୁ ଦେବେ। ପାଇକ ବିଦ୍ରୋହ, ମୋର ପ୍ରଶ୍ନ, ପାଇକ ବିଦ୍ରୋହ 200 ବର୍ଷର ଇତିହାସ ପାଇଁ ବରୁଣେଇ ତଳେ 50 ଏକର ଜମି ଯିଏ ଦେଇପାରିଲେ ନାହିଁ, ସେଭଳି ଲୋକଙ୍କର କ'ଣ ନୈତିକତା ଅଛି ଓଡ଼ିଆ ଓଡ଼ିଶା ବାବଦରେ କହିବା ପାଇଁ? ଯେଉଁ ଲୋକ ଜଗନ୍ନାଥ ନାଁରେ, ପରିକ୍ରମା ନାଁରେ 4,500 କୋଟି ଟଙ୍କା ଦୁର୍ନୀତି ଭ୍ରଷ୍ଟାଚାର କଲେ, ଅର୍ପଣ ରଥ ନାଁରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦାଣ୍ଡ ଦୁଆରେ ଭିକ ମଗେଇଲେ, ତାଙ୍କର କ'ଣ ନୈତିକତା ଅଛି ସେ କହିବେ ଏଥିପାଇଁ? ତେଣୁ ମୁଁ ତାଙ୍କର ଯେଉଁ ବିଜୁ ଜନତା ଦଳର ସାର୍ଟିଫିକେଟ୍ ଆମେ ଆଶା କରୁନୁ। 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ଆମେ ଆମ ପ୍ରତି ଅଛି, ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି। ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।